ସୁସ୍ଥ ଏବଂ ପରିଷ୍କାର ପରିସ୍ଥିତିରେ ଆମର ସମସ୍ତ ଗରିବ ମା ମାଉସୀ ଭାଇ ଭଉଣୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପ୍ରାଧାନ୍ୟ। ଆମେ ଗୁରୁତ୍ୱ ତାପରେ ଅଧିକରୁ ଅଧିକ ଦେଉଛୁ ଏବଂ ଏ ଖାଦ୍ୟ ମା ମାନଙ୍କର ସେବା ଉଦ୍ଦେଶ୍ୟରେ ବା ଲୋକଙ୍କର ସେବା ଉଦ୍ଦେଶ୍ୟରେ ଖାଦ୍ୟ ଦିଆହେଉଛି। ତେଣୁ ଖାଦ୍ୟର ଉନ୍ନତ ଧରଣର ଖାଦ୍ୟ ଯେମିତି ପାଇବେ ସେଥିପାଇଁ ପ୍ରାୟୋରିଟି ଦିଆହେଉଛି। ଏବଂ ଯଦି ଖାଦ୍ୟର ମାନ୍ୟତା ଉପରେ ବା ଖାଦ୍ୟ ଉପରେ କାହାରି ଅଭିଯୋଗ ଆପତ୍ତି ଥାଏ, ତାହେଲେ ମା ଯେଉଁ ଭାଇ ଭଉଣୀମାନେ ଖାଉଛନ୍ତି, ଏଠି ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ବା କମିଶନର ବା କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ କରିପାରିବେ। ସବୁ ପନିପରିବା ଠିକ୍ ଥିଲା? ମୁଁ ତାହାରି ଉପରେ ଆଲୋଚନା କରିବି, ଆଉ ଟିକେ ପରିବାର ଆବଶ୍ୟକତା ଅଛି। ଏବଂ ମୁଁ ଯେଉଁ ସ୍ୱୟଂ ସହାୟକ ମାଆମାନେ ୟାକୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ନିଜର ଭାବବେଗକୁ ରଖିକି ଇଏ ସେବା ଉଦ୍ଦେଶ୍ୟରେ କରୁଛେ ବୋଲି ଭାବିକି ଯେଉଁ ଗରିବ ଭାଇ ଓ ଭଉଣୀ ମାଆ ମାନେ ଖାଉଛନ୍ତି ତା ପ୍ରତି ଟିକେ ଯତ୍ନବାନ ହେବା ଏବଂ ଶ୍ରଦ୍ଧାର ସହିତ ଖାଦ୍ୟକୁ ପରିବେଷଣ କଲେ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସମସ୍ତେ ପାଇବେ। ଆମେ ଦେଖନ୍ତୁ ଏ ଆହାରର କେତେ ଉପକାରିତା ଅଛି, ଲୋକ କେତେ ଆକୁ ଆଗ୍ରହର ସହିତ ଖାଉଛନ୍ତି, ଆମେ ନିଜେ ମଧ୍ୟ ଆସିକି ତାକୁ ଦେଖୁଛୁ। ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ, ତାପରେ ବନ୍ଦ ହେବନି ତ? ବନ୍ଦ କିଛି ହେବନି। ସରକାର ଯୋଜନା ନାଁଟା ତାକୁ ଆମେ ସମୀକ୍ଷା କଲା ପରେ ଆଇଟମ୍ ଚେଞ୍ଜ ହେବ ବୋଲି କୁହାଯାଉଥିଲା, ଆଇଟମ୍ ବଢ଼ିବ ବୋଲି କୁହାଯାଉଥିଲା। ଆଜି ଆପଣ ନିଜେ ଖାଇଲେ, ନିହାତି ବଢ଼ିବା ଦରକାର ବୋଲି ଭାବୁଛନ୍ତି କି? ତା ଉପରେ ବି ଆମେ ଆଲୋଚନା କରୁଛୁ। ନିଶ୍ଚିନ୍ତ ଭାବରେ ଭଉଣୀ, ଆମେ ଯେହେତୁ ନୂଆ କରି ସରକାର ହେଇଛି, ଏବେ ଆ ଉପରକୁ ଆମେ ଗୁରୁତ୍ୱ ଦେଇକି ଆଲୋଚନା କରୁଛୁ କ'ଣ ଆକୁ ଆଉ କରାଯାଇପାରେ। ତାପରେ ଆଲୋଚନା କରିକି କ୍ୟାବିନେଟ୍ ଡିସିସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ଏ କଥାକୁ ରଖିବୁ। ତାପରେ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କଲି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କଲି। ତାଙ୍କୁ ମଧ୍ୟ କହିଛି ଏଭଳି ଅବ୍ୟବସ୍ଥା ହେବା କଥା ନାହିଁ। ମୁଁ ତ ସେଥିପାଇଁ ନିଜେ ତା ଭିତରକୁ ଗଲି, ଆପଣମାନେ ଦେଖିଥିବେ। ତାକୁ ତୁରନ୍ତ କେମିତି ହେବ ଏବଂ ତା ପ୍ରତି ଗୁରୁତ୍ୱ ମଧ୍ୟ ଅଧିକାରୀମାନଙ୍କୁ। ପନିପରିବା ବହୁତ କମ୍ ପଡୁଛି ବୋଲି କୁହାଯାଉଛି। ଟିକେ ମୁଁ ମଧ୍ୟ ଲକ୍ଷ୍ୟ କରିଛି। ତାପରେ ଆମେ ମା ମାନଙ୍କ ସାଙ୍ଗରେ ଆଲୋଚନା କରିବା। ମା ମାନେ ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ମା ମାନେ ମୋର ଏଠି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆକୁ କରୁଛନ୍ତି, ମୋର ତାଙ୍କ ପ୍ରତି ଭାବନା ଅଛି, ଭଲ ପାଇବା ଅଛି, ମୁଁ ତାଙ୍କ ଉପରେ ବିଶ୍ୱାସ ରଖୁଛି। ସେମାନେ ଆକୁ ଏକ ସେବା ଭାବିକି ଗରିବ ଲୋକଙ୍କର ସେବା, ଭଗବାନଙ୍କର ସେବା, ଇଏ ଏକ ମହାନ ଧର୍ମ। ଇଏ ଧର୍ମ ଭାବିକି ସିଏ ସହାନୁଭୂତିର ସହିତ ଏ ଖାଦ୍ୟକୁ ବନେଇକି ଦିଅନ୍ତୁ, ତାହେଲେ ଆହୁରି ଭଲ ହେଇପାରିବ। ଦରଦାମ ବୃଦ୍ଧି ବି କୁହାଯାଉଛି ଆର ଗୋଟେ କାରଣ, ପନିପରିବା। ତା ଉପରେ ବି ଆମେ ଗୁରୁତ୍ୱ ଦେଉଛୁ। ଯାହା ଅଛି ତା ଉପରେ ଲୋକ ଆଜି ଦିନରେ 5 ଟଙ୍କା ଦେଉଛନ୍ତି, ସରକାର ବି ଆ ଉପରେ ଦେଉଛନ୍ତି, ଆମେ ଆ ଉପରକୁ ବିଚାର କରୁଛୁ।